ଏହି ଭଦ୍ରଲୋକର ଚେହେରାକୁ ଟିକିଏ ଭଲ କରି ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ସେଦିନ ସେହି ନିସ୍ତବ୍ଧ ପ୍ରହର, ବିଳମ୍ବିତ ରାତ୍ରିରେ ଦିବ୍ୟାଙ୍ଗ ଅବଳା ଦୁର୍ବଳା ମସ୍ତିଷ୍କ ବିକୃତ ମହିଳାଙ୍କୁ ବଳପୂର୍ବକ ଜୋର ଜବରଦସ୍ତି ଟେକି ନେଇଥିଲା। ବର୍ଷା ବିଜୁଳି ଦାଉରୁ ରକ୍ଷା ପାଇବା ପାଇଁ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଆଶ୍ରୟ ନେଇଥିବା ବେଳେ ସେଦିନ ସେହି କାଳରାତ୍ରିରେ ବଳପୂର୍ବକ ଟେକି ନେଇଥିଲା ଟ୍ରକ୍ ଡ୍ରାଇଭର ଏମ୍‌ଡି ସଦାମ ହୁସେନ। ମସ୍ତିଷ୍କ ବିକୃତ ମହିଳାଟି ବାରମ୍ବାର ବହୁତ ଜୋରରେ ଚିତ୍କାର କରୁଥିଲା, କିନ୍ତୁ ତାକୁ ଛାଡ଼ି ଦେଇ ନଥିଲା ଏମ୍‌ଡି ସଦାମ ହୁସେନ। ଏହାପରେ ଆରମ୍ଭ ହୋଇଥିଲା ପୋଲିସ ପକ୍ଷରୁ ଛାନ୍‌ଭିନ୍। ପ୍ରତ୍ୟେକ ଟୋଲଗେଟ୍‌କୁ ଖବର ଦିଆଗଲା। କଳେ ବଳେ କୌଶଳେ ଭଦ୍ରକ ଟାଉନ ଥାନା ପୋଲିସ କେନ୍ଦୁଝରର ଝୁମ୍ପୁରାରୁ ଗିରଫ କରିବାରେ ସଫଳ ହୋଇଛି। ଟ୍ରକ୍ ମାଲିକ ଚିତ୍ତରଞ୍ଜନ ପ୍ରଧାନ କହିବା ଅନୁଯାୟୀ ସଦାମ ହୁସେନର ଘର ବିହାର। ସେ ଗତ 30 ବର୍ଷ ହେବ ଝୁମ୍ପୁରା ଅଞ୍ଚଳରେ ରହୁଥିବା ବେଳେ 3 ମାସ ହେବ ତାଙ୍କର ଟ୍ରକ୍ ଚଲାଉଥିଲା। ଟ୍ରକ୍ ଡ୍ରାଇଭରର ଏଭଳି କାଣ୍ଡକାରନାମା ପାଇଁ ଅଭିଯୁକ୍ତକୁ ଉଚିତ ଦଣ୍ଡ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ମଧ୍ୟ ହେଉଛି। ହେଲେ ସେ ମସ୍ତିଷ୍କ ବିକୃତ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କିପରି? ଏ ନେଇ ଲୋକଙ୍କ ମନରେ ଅନେକଗୁଡ଼ିଏ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ।